ନମସ୍କାର ବନ୍ଧୁଗଣ, ମୋର ଦିବ୍ୟ ବ୍ରହ୍ମ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଭାଗବତ ପାଠ କରିବା ନିୟମ ବିଷୟରେ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ନ ମିଳିବା ପର୍ଯ୍ୟନ୍ତ ସଂସାରରେ ଆମକୁ ବାରମ୍ବାର ଜନ୍ମ ହେବାକୁ ପଡ଼େ ଏବଂ ମରିବାକୁ ପଡ଼େ। ସଂସାର ସବୁବେଳେ ମୋହମାୟାରେ ଭରା। ଏଠାରୁ ମୁକ୍ତି ପାଇବା ଏତେ ସହଜ ନୁହେଁ। ମାତ୍ର ସଂସାର ବନ୍ଧନକୁ ଏଡ଼ାଇ ଏଥିରୁ ମୁକ୍ତି ପାଇବା ସକାଶେ ଏକ ସହଜ ସରଳ ମାର୍ଗ ଅଛି। ତାହା ହେଉଛି ବେଦ ପଠନ। ଏକମାତ୍ର ବେଦ ହିଁ ଦେଇପାରେ ଭଗବାନଙ୍କୁ ପାଇବାର ସହଜ ମାର୍ଗ। କିନ୍ତୁ ବେଦକୁ ଆୟତ୍ତ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଏଥିପାଇଁ ଅନ୍ୟ ଏକ ସହଜ ସରଳ ସାଧ୍ୟ ମଧ୍ୟ ରହିଛି। ବେଦରୁ ଉତ୍ପତ୍ତି ବା ବେଦର ନିର୍ଯ୍ୟାସ। ତାହା ହେଉଛି ଆମ ହିନ୍ଦୁ ଧର୍ମର ଘରେ ଘରେ ପରିଚିତ ଭାଗବତ ଶ୍ରୀମଦ୍ ଭାଗବତ ଶାସ୍ତ୍ର। କେବଳ ଭାଗବତ ପଠନ ହିଁ ଦେଇପାରେ ସଂସାରରୁ ସହଜ ସରଳ ମୁକ୍ତି। ଏହା ପାଠ କରିବା ଦ୍ୱାରା ସହଜରେ ଅକ୍ଳେଶରେ ପ୍ରାପ୍ତ କରି ହୁଏ ପରମାତ୍ମାକୁ। ବୈକୁଣ୍ଠ ପ୍ରାପ୍ତି ତ ଅବଶ୍ୟ ସମ୍ଭବ ଏହି ଭାଗବତ ପଠନ ଦ୍ୱାରା। ମାତ୍ର ଶ୍ରୀମଦ୍ ଭଗବତ ଗୀତାକୁ ଯେମିତି ସେମିତି ପାଠ କରିଦେଲେ ହେବ ନାହିଁ। ଯଦି ନିୟମିତ ଭାବରେ ଏବଂ ଉଚିତ ନିୟମରେ ଏହା ପାଠ କରାଯାଏ ତାହେଲେ ତ ସୁଫଳ ନିଶ୍ଚିତ ଭାବରେ ମିଳିଥାଏ। ଆମେ ଆଜି ଏହି ଭିଡ଼ିଓରେ ଏହି ନିୟମ ପାଠ କରିବାର ନିୟମ ବିଷୟରେ କିଛି ଆମେ ଜାଣିବା। ହିନ୍ଦୁ ଧର୍ମର ଅଷ୍ଟାଦଶ ପୁରାଣ ମଧ୍ୟରୁ ଭାଗବତ ଶାସ୍ତ୍ର ଅନ୍ୟତମ। ପୁରାଣ କ୍ରମରେ ଏହା ପଞ୍ଚମ ସ୍ଥାନ, କିନ୍ତୁ ଲୋକପ୍ରିୟତା ହାସଲ କରିବାରେ ଏହା ପ୍ରଥମ ସ୍ଥାନ ଏବଂ ପ୍ରସିଦ୍ଧ ମଧ୍ୟ। ଏହାକୁ ମହାପୁରାଣ ଭାବରେ ଗଣନା କରାଯାଏ। ଏହି ଭାଗବତ ପୁରାଣରେ 12 ଅଧ୍ୟାୟ, ଏଥିରେ 12 ସ୍କନ୍ଧ, 335 ଅଧ୍ୟାୟ ଏବଂ 18,000 ଶ୍ଲୋକ ମଧ୍ୟ ରହିଅଛି। ଏ ହେଉଛି ଶ୍ରୀ ଶୁକଦେବ ଏବଂ ରାଜା ପରୀକ୍ଷିତ ସମ୍ବାଦ। ଭାଗବତକୁ ଶୁକ ଶାସ୍ତ୍ର ମଧ୍ୟ କୁହାଯାଏ। ଶ୍ରୀମଦ୍ଭାଗବତର କଥା ବେଦ ଏବଂ ଉପନିଷଦରୁ ନିର୍ମିତ। ଭାଗବତର ପ୍ରତ୍ୟେକ ଶ୍ଲୋକ ଏବଂ ପଦପଦକେ ବେଦର ହିଁ ସାରାଂଶ ରହିଅଛି। ତେଣୁ ଶ୍ରୀମଦ୍ ଭାଗବତ ପୁରାଣ ସାକ୍ଷାତ ବେଦ ସମାନ। ମହର୍ଷି ବ୍ୟାସଦେବ ଏହାକୁ ଭକ୍ତି, ଜ୍ଞାନ ଓ ବୈରାଗ୍ୟର ସ୍ଥାପନ ପାଇଁ ରଚନା କରିଛନ୍ତି। ଭାଗବତରେ ନିଷ୍କପଟ, ନିଷ୍କାମ ଓ ପରମ ଧର୍ମ ବର୍ଣ୍ଣିତ ହୋଇଛି। ଭାଗବତ ପାଠ ଦ୍ୱାରା ଆଦି ଭୌତିକ, ଦୈବିକ ଓ ଆଧ୍ୟାତ୍ମିକ ତିନି ପ୍ରକାର ଶାନ୍ତି ମିଳେ। ଏହି ଶ୍ରୀମଦ୍ ଭାଗବତର ଆଶ୍ରୟ ନେଲେ ଅନ୍ୟ କୌଣସି ସାଧନର ଆବଶ୍ୟକତା ନାହିଁ। ଯଦି କେହି ପୁଣ୍ୟାତ୍ମା ଏହାକୁ ଶ୍ରବଣ କରିବାର ଇଚ୍ଛା ପ୍ରକାଶ କରନ୍ତି, ସ୍ୱୟଂ ଭଗବାନ ତା ହୃଦୟରେ ବାସ କରିଥାନ୍ତି। ଯେଉଁମାନେ ଏହାକୁ ଭକ୍ତିପୂର୍ବକ ଶ୍ରବଣ, ପଠନ ଏବଂ ମନନ କରିବାରେ ସଦା ତତ୍ପର ଥାନ୍ତି, ସେମାନେ ଅକ୍ଳେଶରେ ମୁକ୍ତ ହୋଇଯାନ୍ତି। ଶ୍ରୀମଦ୍ ଭାଗବତ ପୁରାଣ ସରଳ, ଉତ୍କୃଷ୍ଟ ତଥା ରମଣୀୟ କାବ୍ୟ ଦ୍ୱାରା ପରିପୂର୍ଣ୍ଣ। ଭାଗବତ ପଠନ ଏବଂ ଶ୍ରବଣ ଦ୍ୱାରା ମନର ଶୁଦ୍ଧି ହୋଇଥାଏ, ଆତ୍ମଶୁଦ୍ଧି ହୋଇଥାଏ, ଆତ୍ମଜ୍ଞାନ ଏବଂ ପରମାନନ୍ଦ ପ୍ରାପ୍ତ ହୋଇଥାଏ। ପରମ ଜ୍ଞାନ ପ୍ରାପ୍ତ ହୋଇଥାଏ। ଭାଗବତର ମୁଖ୍ୟ ବିଷୟ ହେଉଛି ଭକ୍ତି ଯୋଗ, ଯେଉଁଥିରେ ଶ୍ରୀକୃଷ୍ଣଙ୍କୁ ସମସ୍ତ ଦେବଙ୍କର ଦେବ ବା ସ୍ୱୟଂ ଭଗବାନ ରୂପରେ ଚିତ୍ରଣ କରାଯାଏ। ଏଥିରେ ଭାବ ଓ ଭକ୍ତିକୁ ପ୍ରାଧାନ୍ୟ ଦିଆଯାଇଛି। ନିୟମିତ ଭାଗବତ ପଠନ ଓ ଶ୍ରବଣ କରିବା ଦ୍ୱାରା ତ୍ରିତାପ ଦୁଃଖର ବିନାଶ, ଦାରିଦ୍ର୍ୟତା, ଦୁର୍ଭାଗ୍ୟ ଓ ପାପ ନାଶ ହୁଏ। କାମ, କ୍ରୋଧ ଆଦି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ହୋଇଥାଏ। ଜ୍ଞାନ ବୃଦ୍ଧି, ସୁଖ ସମୃଦ୍ଧି ଓ
ଭଗବତ ପ୍ରାପ୍ତି ତଥା ସଫଳ ଜୀବନର ସମ୍ପୂର୍ଣ୍ଣ ପରିଚାଳନା ଅତି ସହଜରେ ସାଧିତ ହୋଇଥାଏ। ଶ୍ରୀମଦ୍ ଭାଗବତ ହେଉଛି ସାକ୍ଷାତ ଭଗବାନ ସ୍ୱରୂପ। ସେଥିପାଇଁ ଏହାକୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନର ସହିତ ପଠନ କରାଯାଏ ଏବଂ ପୂଜା କରାଯାଏ। ରହୁଛି ବନ୍ଧୁଗଣ, ଆଜି ପାଇଁ ଆଲୋଚନା ଏତିକି। ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓ ନେଇ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍